ସାମ୍ନାକୁ ଆସିଲା ସେହି ଛାତିଥରା ଫୁଟେଜ୍। ହାତରେ ଶ୍ରଦ୍ଧାଙ୍କ ମାଂସ ଖଣ୍ଡ ଧରି ଚାଲିଛି ପ୍ରେମିକ, କେତେବେଳେ ହାତ ତ କେତେବେଳେ ମୁଣ୍ଡ। ବାକ୍ସରେ ପ୍ୟାକ୍ କରି ରାତି ଅଧରେ ବାହାରି ଯାଉଥିଲା, ଭିନ୍ନ ଭିନ୍ନ ସ୍ଥାନରେ ଫିଙ୍ଗି ଚାଲି ଆସୁଥିଲା। ସତରେ କେତେ ଛାତି ଥରା ଏ ଦୃଶ୍ୟ, କେତେ ବଡ଼ ନୃଶଂସ ମଣିଷ ଥିଲା ଅଫତାବ ନାମଧାରୀ ଏହି ବ୍ୟକ୍ତି ଜଣକ। ସତେ ଯେମିତି ଏକ ହଲିଉଡ୍ ଫିଲ୍ମର ଦୃଶ୍ୟ ପରି ମନେ ହେଉଛି। ସିସିଟିଭି ଭିଜୁଆଲରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ କିପରି ନିଜ ପ୍ରେମିକା ଶରୀରର ମାଂସ ଖଣ୍ଡକୁ ଗୋଟିଏ ବାକ୍ସରେ ପ୍ୟାକ୍ କରି ରାତି ଅଧରେ ବାହାରି ପଡ଼ୁଛି ଜହ୍ଲାଦ ପ୍ରେମିକ। ଯେଉଁ ପ୍ରେମିକା ମୁହଁକୁ ଦିନେ ପାପୁଲିରେ ତୋଳି ଧରୁଥିଲା, ସେହି ପ୍ରେମିକାର ମୁହଁକୁ ଖଣ୍ଡ ଖଣ୍ଡ କରି କାଟି ନେଇ ଫିଙ୍ଗି ଦେଉଛି। ନା ମୁହଁରେ ଅଛି ଅଫସୋସର ଚିହ୍ନ, ନା ହୃଦୟରେ ଟିକିଏ ଦୁଃଖ, ବରଂ ଦମ୍ଭର ସହ ପ୍ରେମିକା ଶରୀରର ଖଣ୍ଡ ଖଣ୍ଡ ଅଂଶ ଧରି ରାତି ଅଧରେ ବାହାରି ପଡ଼ୁଥିଲା ସେ। ବେଶଭୂଷା ଦେଖିଲେ ଲାଗୁଥିଲା ସତେ ଯେମିତି ପିକନିକ୍ କରିବାକୁ ଯାଉଛି। କାନ୍ଧରେ ବ୍ୟାଗ୍, ହାତରେ ବାକ୍ସ, ଆଉ ବାକ୍ସ ଭିତରେ ପ୍ରେମିକା ଶବର ମାଂସ ଖଣ୍ଡ। ଏହି ସିସିଟିଭି ଫୁଟେଜ୍ ଅକ୍ଟୋବର 18 ତାରିଖର ବୋଲି ଜଣାପଡ଼ିଛି। ସମୟ ଅନୁସାରେ ଭୋର 4ଟାରେ ଅଫତାବ ଏହି ବ୍ୟାଗ୍ ନେଇକି ଯାଉଥିବା ଜଣାପଡ଼ୁଛି। ସିସିଟିଭି ଫୁଟେଜ୍ର ଆକଳନ ଅନୁଯାୟୀ ଅଫତାବ ତା ଘରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।